ରାଜ୍ୟରେ ପାଳିତ ହେଉଛି ବିଜୁବାବୁଙ୍କ 105ତମ ଜୟନ୍ତୀ। ବିଜୁବାବୁଙ୍କୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ସ୍ୱାଭିମାନର ପ୍ରତୀକ ମହାନ ଜନନାୟକଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କଲା ସିବିଆଇ ଟିମ୍। ଉତ୍ତମ ବାସ ଉପଯୋଗୀ ସହର ତାଲିକାର ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର, ପ୍ରଥମ ସ୍ଥାନରେ ରହିଛି ସିମ୍ଲା। ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ 2020 ସର୍ଭେରେ ଭୁବନେଶ୍ୱରକୁ ମିଳିଛି ଏହି ସଫଳତା। ଆସନ୍ତା 11 ତାରିଖରେ ପାଳିତ ହେବ ମହାଶିବରାତ୍ରି। ଧବଳେଶ୍ୱରଙ୍କ ପୀଠରେ ଲାଗୁ ହେବ 144 ଧାରା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଠଗଡ଼ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି। କରୋନା ମୁକାବିଲାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ଭାରତ। 47 ଦେଶକୁ ରପ୍ତାନୀ କଲାଣି 4.64 କୋଟିର COVID-19 ଡୋଜ୍। ବୈଶ୍ୱିକ ଶକ୍ତି ଏବଂ ପରିବେଶ ନେତୃତ୍ୱ ପୁରସ୍କାରରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଭିଭାଷଣ ଦେବା ପରେ ଗ୍ରହଣ କରିବେ ପୁରସ୍କାର। ଆସାମରେ ମୋଟ 92 ଆସନ ପାଇଁ ନିଜର ପ୍ରାର୍ଥୀଙ୍କୁ ଉଲ୍ଲାଇବ ବିଜେପି। ଗୁରୁବାର ବିଳମ୍ବିତ ରାତି ଯାଏ ବସିଥିଲା ବୈଠକ। ଚାରିଶହ 97 ଦିନ ପରେ ପୁଣି ବିଦେଶ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଓ ଆସାମ ନିର୍ବାଚନ ପୂର୍ବରୁ ବାଂଲାଦେଶ ଯିବେ ମୋଦି। ନ୍ୟୁଜିଲାଣ୍ଡର ପୂର୍ବ ଉପକୂଳରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ 7.3 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ ସୁନାମି ସତର୍କତା ଜାରି। ଯୁକ୍ତରାଷ୍ଟ୍ର ଆମେରିକାରେ 3 ମାସ ଟ୍ରେନିଂ ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ ସନ୍ତରଣକାରୀ କୋସାଗ୍ରା ରାୱତ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ମିଶନ ଅଲମ୍ପିକ୍ ସେଲ୍ ଦ୍ୱାରା ଅନୁମୋଦନ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ CFI ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।